হেল্ল' ফ্ৰেণ্ড বৰ্তমান ডিছকচন কৰিব প্লছ থ্ৰী ফাৰ্ষ্ট চেমিষ্টাৰ কম্পলছৰী সবজেক্ট ইভি এছ সম্বন্ধৰে তো আজিৰ আলোচনাৰ বিষয়বস্তুটি হ'ল দীৰ্ঘ প্ৰশ্ন উত্তৰ ত' প্ৰশ্নটি কোনো দেখুৱা ডিছক ব্ৰিফলি এবাউট হেপাটাইট ডিজিজ হেপাটাইট ৰোগ সম্বন্ধৰে বিছদ ভাৱেৰে আলোচনা কৰ ভূতুজনিত যত প্ৰবাহ বা সংক্ৰমণ হেপাটাইট এক যকৃত প্ৰবাহ যা ভূতাণু যোগ সৃষ্টি হৈ থাকে তো ভূতাণুজনিত সংক্ৰমণ ৰোগটি কটেনে হেপাটাইটি অটে ত যকৃত প্ৰভাৱ বা সংক্ৰমণ হেপাটাইটি এক যকৃত প্ৰভাৱ যা কি ভূতাণু যোগ সৃষ্টি হৈ থাকে তো এই ৰোগটি ভূতাণুজনিত ৰোগ অটে যা ভূতাণু দ্বাৰা ব্য়া থাকে ଏହା ସ୍ୱଳ୍ପକାଳୀନ କାଳୀନ ତୀବ୍ର କିମ୍ବା ଦୀର୍ଘକାଳୀନ କ୍ରୋନିକ ସଂକ୍ରମଣ ଭାବରେ ଉପସ୍ଥାପିତ ହୋଇଥାଏ ଏହା କ'ଣ ଅଟେ ନା ସ୍ୱଳ୍ପକାଳୀନ ତୀବ୍ର କିମ୍ବା ଦୀର୍ଘକାଳୀନ କ୍ରୋନିକ୍ ସଂକ୍ରମଣ ଭାବରେ ଉପସ୍ଥାପିତ ହୋଇଥାଏ ସ୍ୱଳ୍ପକାଳୀନ କାଳୀନ ଲକ୍ଷଣର ଗୁଡ଼ିକ କ'ଣ କ'ଣ ଅଟେ ନା ଜ୍ୱର ଥଣ୍ଡାପଣ ଉଦର ଯନ୍ତ୍ରଣା ବାନ୍ତି গাঢ় পরিশ্রা ও হলদিয়া চর্ম হয়ে পড়ে তো এ স্বল্পীন লক্ষণ গুড়ি অটে তো স্বল্পকালীন লক্ষণ গুড়ি কোন কোন কটে জর থপণ উদর যন্ত্রণা বা গাঢ় পরিশ্রা ও হলদিয়া চর্ম এগুলো হচ্ছে স্বল্পকালীন লক্ষণ গুড়ি অটে হেপাটাইটিস ভূতা এবি সি ডি ও ই নামক পাঁচটি শ্রেণী ব্যাপি থাকে তো হেপাটাইটিস ভূতাণুটি এ বি সিডি ও ই নামক পাঁচটি শ্রেণীরা কখনি থাকে হেপাটাইটিস বি সাধারণত যৌন সম্ভব সময়ের শিশুর জন্ম সময় বা শিহরাভ্যন্তরীণ ড্রগ্স ইঞ্জেকশন নেই ব্যাপি থাকে তো হেপাটাইটিস বি সাধারণত যৌন সম্ভব সময় শিশু জন্ম সময় বা শিরাভ্যন্তরীণ ড্রগস ইঞ্জেকশন নেলে এই সমস্ত হেপাটাইটিসটি সাধারণত ভাবে ব্যাপি থাকে হেপাটাইটিস সি ও উভয় সাধারণ রক্ত মাধ্যমে ব্যাপি থাকে তো হেপাটাইটিস সি কোমই থাকে না উভয় সাধারণ রক্ত মাধ্যমে ব্যাপি থাকে তো বর্তমানে আমাদের দেখা হেপাটাইটিস বি ରୋଗର ସୃଷ୍ଟିର କାରଣମାନ କ'ଣ କ'ଣ ଅଟେ ପ୍ରଥମ କାରଣଟି ଦେଖିବା ସଂକ୍ରମିତ ବ୍ୟକ୍ତି ସହ ସମ୍ବନ୍ଧ ହେପାଟାଇଟିସ୍ ବି ସଂକ୍ରମିତ ବ୍ୟକ୍ତିଙ୍କ ପରିସ୍ରା ବୀର୍ଯ୍ୟ ରକ୍ତ ଝାଡ଼ା ଆଦିର ସମ୍ବନ୍ଧରେ କେହି ଆସିଲେ ହେପାଟାଇଟିସ୍ ବି ସଂକ୍ରମଣ ଘଟିଥାଏ ତ ପ୍ରଥମ କାରଣ କ'ଣ ନା ଏହି ହେପାଟାଇଟିସ୍ ବି ରୋଗର ସୃଷ୍ଟିର କାରଣଟି ହେଉଛି ସଂକ୍ରମିତ ବ୍ୟକ୍ତି ସହ ସମ୍ବନ୍ଧ তো সংক্ৰমিত ব্যক্তি সংসৰ্শৰে আছিলে মধ্য কণ হৈ থাকে ন হেপাটাইট বি ৰোগ ব্য়া থাকে তো হেপাটাইটি বি সংক্ৰমণ ব্যক্তি পৰস্ৰা বীৰ্জ ৰক্ত ঝাডা আদি সময়েৰে কে আচিলে হেপাটাইটি বি সংক্ৰমণ ঘটি থাকে তো দ্বিতীয় কাৰণটি কোন গোটেই দেখিবা সংক্ৰমিত ব্যক্তি টুথব্ৰশ ও ରେଜର୍ ସଂଶୋଷରେ ସଂକ୍ରମିତ ବ୍ୟକ୍ତିଙ୍କର ଟୁଥ୍ବ୍ରଶ୍ ଓ କ୍ଷେର ହେଉଥିବା ରେଜରର ସଂଶୋଷରେ ଆସିଲେ ମଧ୍ୟ ହେପାଟାଇଟିସ୍ ସଂକ୍ରମଣ ଘଟିଥାଏ ତ ଦ୍ୱିତୀୟ କାରଣ ହେପାଟାଇଟିସ୍ ସଂକ୍ରମଣ ହେବାର କାରଣ କ'ଣ ଅଟେ ନା ଯେଉଁ ବ୍ୟକ୍ତିଙ୍କର ଯେଉଁ ରୋଗୀ ଅର୍ଥାତ୍ ହେପାଟାଇଟିସ୍ ରୋଗରେ ଯେଉଁ ବ୍ୟକ୍ତିଟି ଆକ୍ରାନ୍ତ ହୋଇଛନ୍ତି ତାଙ୍କର ଟୁଥ୍ବ୍ରଶ୍ ଓ କ୍ଷେର ହେଉଥିବା ରେଜର ସଂଶୋଷରେ ଆସିଲେ ମଧ୍ୟ ହେପାଟାଇଟିସ୍ ଅନ୍ୟ ଜଣଙ୍କୁ ସ୍ୱଂଶ ସଂକ୍ରମଣ ଥାଏ ତୃତୀୟ କାରଣଟି କ'ଣ ଅଟେ ରୋଗ ସଂକ୍ରମଣ ହେବାର ବାରମ୍ବାର ନିର୍ଦ୍ଧିଷ୍ଟ ଛୁଞ୍ଚି ବା ସିରିଞ୍ଜ ବ୍ୟବହାର କରିବା ଦ୍ଵାରା ବାରମ୍ବାର ସଂକ୍ରମିତ ବ୍ୟକ୍ତିର ଛୁଞ୍ଚି ବା ସିରିଞ୍ଜ ବ୍ୟବହାର କରିବା ଦ୍ଵାରା ମଧ୍ୟ ହେପାଟାଇଟିସ୍ ସଂକ୍ରମଣ ହୋଇଥାଏ ତ ଅନ୍ୟ ଏକ କାରଣ କ'ଣ ଅଟେ ନା ହେପାଟାଇଟିସ୍ ବି ସଂକ୍ରମଣ ହେବାର ନା ବାରମ୍ବାରମ୍ ଜଣେ ବ୍ୟକ୍ତି ଯଦି ଛୁଞ୍ଚି ବା ସିରିଞ୍ଜ ବ୍ୟବହାର କରୁଥାଏ ତାହା ଦ୍ଵାରା ମଧ୍ୟ ହେପାଟାଇଟିସ୍ ସଂକ୍ରମଣ ହୋଇଥାଏ ଚତୁର୍ଥ କାରଣଟି କ'ଣ ଅଟେ ନା ସଂକ୍ରମିତ ମାଙ୍କର ଛୁଆ ସଂକ୍ରମିତ ସନ୍ତାନକୁ ସଂକ୍ରମିତ ମା ଜନ୍ମ ଦେବା ସମୟରେ ହେପାଟାଇଟିସ୍ ସଂକ୍ରମଣ ସନ୍ତାନ ନିଜସ୍ୱକୁ ଯାଇଥାଏ ତ ଯେଉଁ ମା ସଂକ୍ରମିତ ହୋଇଥାନ୍ତି ତ ଯେଉଁ ମା ସଂକ୍ରମିତ ହୋଇଥାନ୍ତି ତ ସନ୍ତାନ ଜନ୍ମ ହେବା ସମୟରେ ମଧ୍ୟ ସନ୍ତାନକୁ କଣ ହୋଇଥାଏ ନା ଏହା ବ୍ୟାପିଥାଏ ତ ପଞ୍ଚମ କାରଣଟି କଣ ଅଟେ ଶାରୀରିକ ସମ୍ବନ୍ଧ ସଂକ୍ରମିତ ବ୍ୟକ୍ତିଙ୍କ ସହ ଶାରୀରିକ ସମ୍ପର୍କ ପ୍ରତିଷ୍ଠା କଲେ ମଧ୍ୟ ସଂକ୍ରମ ସଂକ୍ରମଣ ଘଟିଥାଏ ପରବର୍ତ୍ତୀ କାରଣଟି କଣ ଅଟେ ଔଷଧ ଓ ମାଦକ ତା'ର ବ୍ୟବହାର ସଂକ୍ରମିତ ବ୍ୟକ୍ତିର ଔଷଧ ଓ ମାଦକ ଦ୍ରବ୍ୟ ପାତ୍ର ଗ୍ଲାସ୍ ଆଦିର ବ୍ୟବହାର ଦ୍ୱାରା ମଧ୍ୟ ଏହି ରୋଗ ସଂକ୍ରମିତ ହୋଇଥାଏ ତ ଷଷ୍ଠ କାରଣଟି କ'ଣ ଅଟେ ରୋଗ ସଂକ୍ରମଣ ହେବାର ଔଷଧ ଓ ମାଦକ ଦ୍ରବ୍ୟ ଯେଉଁ ସଂକ୍ରମିତ ବ୍ୟକ୍ତି ବ୍ୟବହାର କରନ୍ତି ତାଙ୍କ ସାମଗ୍ରୀ ଗୁଡ଼ାକ ବ୍ୟବହାର କରିବା ଦ୍ୱାରା ଏହି ରୋଗଟି ସଂକ୍ରମଣ ଅନ୍ୟ ଅନ୍ୟ ଜଣଙ୍କୁ ହୋଇଥାଏ ତ ହେପାଟାଇଟିସ୍ର ଲକ୍ଷଣ ଗୁଡ଼ିକ କ'ଣ କ'ଣ ଅଟେ হেপাটাইট ৰোগৰে আক্ৰান্ত ব্যক্তি ক্লাণ্ অৱসাদ বা থকাপণ মনে কৰি থাকে হেপাটাইটিছ ৰোগৰ আক্ৰান্ত ব্যক্তি কণ কৰি ক্লাণ্ অৱসাদ বা থকাপণ মনে কৰি থাকে লা ৰৰ পৰিচ্ৰা হৈ থাকে দ্বিতীয় লক্ষণটি হেপাটাইট বি ৰ কোন হৈ থাকে ন লা ৰঙৰ পৰস্ৰা ঘটি থাকে গণ্ঠিও মাংস পেশীৰে গভীৰ যন্ত্ৰণা অনুভৱ হৈ থাকে ତୃତୀୟ ଲକ୍ଷଣଟି କ'ଣ ହଟାଏ ନା ଗଣ୍ଠି ଏବଂ ମାଂସପେଶୀ ମଧ୍ୟରେ ଯନ୍ତ୍ରଣା ଗଭୀର ଭାବରେ ହୋଇଥାଏ ଅନୁଭୂତ ହୋଇଥାଏ ଚତୁର୍ଥ ଲକ୍ଷଣଟି ହେଉଛି ଅତ୍ୟଧିକ ଜ୍ୱରରେ ଆକ୍ରାନ୍ତ ହେବା ସହ ଦୁର୍ବଳତା ଅନୁଭବ ହୋଇଥାଏ ତ ଏହି ସଂକ୍ରମିତ ବ୍ୟକ୍ତିଙ୍କୁ କ'ଣ ହୋଇଥାଏ ନା ଅତ୍ୟଧିକ ଜ୍ୱର ହୋଇଥାଏ ଏବଂ ଦୁର୍ବଳତା ଅଧିକ ଅନୁଭୂତ ହୋଇଥାଏ ଭୋକ ନ ଲାଗିବା বা আচিব পেটজনিত সমস্যা সৃষ্টি হৈ থাকে তো হেপাটাইটি হেপাটাইট সমস্যা কোন সমস্যা কি সৃষ্টি ন ভক ন লাগিব বাতি আচাৰ চহ পেটজনিত সমস্যা মাধ্যমৰে হেপাটাইটি বি টি আক্ৰান্ত কৰি থাকে তৰ্তমান আমি দেখিব হেপাটাইট সংক্ৰমণৰ প্ৰতীকাৰ ত' ই ଏହି ରୋଗର ପ୍ରତିକାର ଆମେ କିଭଳି ଭାବରେ କରିବା ପଏଣ୍ଟ ନମ୍ବର ୱାନ୍ ହେଉଛି ଶିଶୁମାନଙ୍କୁ ଜନ୍ମ ସମୟରେ ହେପାଟାଇଟିସ୍ ଟିକା ଦେବା ଜରୁରୀ ଅଟେ ତ ଶିଶୁମାନଙ୍କୁ ଜନ୍ମ ସମୟରେ ହିଁ ହେପାଟାଇଟ ଟୀକା ଦେବା ଆବଶ୍ୟକ ଅଟେ ଦ୍ୱିତୀୟ ପ୍ରତିକାରଟି କ'ଣ ଅଟେ ନା ଶିଶୁମାନଙ୍କ ଠାରୁ ଆରମ୍ଭ କରି କିଶୋର ବୟସ ଯାଏ ତିନୋଟି ଟୀକା ଦେବା ଜରୁରୀ ଅଟେ ତ ଶିଶୁମାନଙ୍କ ଠାରୁ ଆରମ୍ଭ କରି କିଶୋର ବୟସ ଯାଏ ତିନୋଟି ଟୀକା ଦେବା ଜରୁରୀ ଅଟେ ଏଚ୍ଆଇଭି ଯୁକ୍ତ ବ୍ୟକ୍ତିଙ୍କୁ ଟିକା ଦେବା ଆବଶ୍ୟକ ଯେଉଁମାନେ ଏଚ୍ଆଇଭି ସଂକ୍ରମଣରେ ଅଛନ୍ତି ସେମାନଙ୍କୁ ମଧ୍ୟ ଏହି ହେପାଟାଇଟିସ୍ ହେପାଟିଟ୍ ଟିକା ଦେବାର ଆବଶ୍ୟକତା ରହିଛି ଇଞ୍ଜେକ୍ସନ୍ ମାଧ୍ୟମରେ ଔଷଧ ନେଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଟିକା ନେବା ଜରୁରୀ ତ ଇଞ୍ଜେକ୍ସନ୍ ମାଧ୍ୟମରେ ଔଷଧ ନେଉଥିବା ବ୍ୟକ୍ତି ମଧ୍ୟ ଏହି ଟିକା ନେବାର ଆବଶ୍ୟକତା ରହିଛି ଅନ୍ୟ ପୁରୁଷମାନଙ୍କ ସହ ଯୌନ ସମ୍ପର୍କ ରଖୁଥିବା ମହିଳାମାନଙ୍କୁ ଟିକା ଦେବା ଆବଶ୍ୟକ তো অ পুৰুষ মান সেই মহিলা যৌন সম্পৰ্ক ৰখি থাকে ৰখি থাকে সেই কোন কৰা যায় ন টীকা দবাৰ নিতি আৱশ্যকতা ৰষ্ঠ নিৰাকৰণটো কোন অটে এই ৰোগৰ নে হেপাটাইট ৰোগৰে আক্ৰান্ত ব্যক্তি পৰিবাৰ বৰ্গ মধ্যৰে প্ৰত্যেকমূলক টীকা নেবা আৱশ্যক তো যোনবাৰ হেপাটাইটিছ ৰোগী অতি বা আক্ৰান্ত অৱস্থাৰে সেই ব্যক্তি বর্গের যে সদস্য মানে অনেক সে কম করা আবশ্যক না প্রতিরোধমূলক টিকা নেওয়া নিহতি আবশ্যক হয়ে থাকে